ମୁକାବିଲା କରିବା ପାଇଁ ସମସ୍ତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମର ବିଭାଗୀୟ ଅଧିକାରୀମାନେ ସଜାଗ ମଧ୍ୟ ଅଛନ୍ତି। ସେଇ ଯେଉଁ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ବାତ୍ୟା ଦାନାର କଥା ଉଠୁଛି, ଦାନା ବାନ୍ଧୁଛି, ସେଇ କ୍ଷେତ୍ରରେ ନେଇ ମଧ୍ୟ ଆମେ ବିଭାଗ ତରଫରୁ, ସରକାର ତରଫରୁ ବିଭିନ୍ନ କଥାକୁ ଆଲୋଚନା କରାଯାଉଛି, ସମୀକ୍ଷା ମଧ୍ୟ ଆମ ବିଭାଗରେ କରାଯାଇଛି। ଆମର ଯେତେ ସବୁ ବୋଟ୍ ଥିଲା ପାଖାପାଖି 19,362 ବୋଟ୍ ସମସ୍ତ ଯେଉଁ ଗଭୀର ଜଳକୁ ଯାଇଥିଲେ, ସମୁଦ୍ରକୁ ଯାଇଥିଲେ, ସମସ୍ତ ବୋଟ୍ ବର୍ତ୍ତମାନ ଏବଂ ମତ୍ସ୍ୟଜୀବୀ ସମସ୍ତେ ଫେରି ଆସିଲେଣି ଏବଂ ସେଗୁଡ଼ାକ ମଧ୍ୟ ଆମର ହାର୍ବର୍ରେ ଏବଂ ସମୁଦ୍ର କୂଳରେ ତାକୁ ସୁରକ୍ଷିତ ଭାବରେ ରଖାଗଲାଣି। ଏବଂ ଆଉ ଗୋଟିଏ କଥା, ଯେଉଁଟା ଆମର ବିଭିନ୍ନ DFO ଏବଂ CDPO ମାନଙ୍କୁ ସମସ୍ତ ଜିଲ୍ଲାରେ ମଧ୍ୟ ଆଲର୍ଟ କରାଯାଇଛି ଯେ ଏଇ ଯେଉଁ ବାତ୍ୟା ହେଲେ କିପରି ଭାବରେ ଆମେ ମୁକାବିଲା କରିବା ପାଇଁ, ସମସ୍ତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମର ବିଭାଗୀୟ ଅଧିକାରୀମାନେ ସଜାଗ ମଧ୍ୟ ଅଛନ୍ତି। ବିଶେଷ କରି ଆମର ଯେଉଁ ଗୋସମ୍ପଦ ରହିଛି, ପଶୁ ସମ୍ପଦ, ପ୍ରାଣୀ ସମ୍ପଦ ରହିଛି, ସେମାନଙ୍କର ସୁରକ୍ଷା ଦିଗରେ ମଧ୍ୟ ଆମେ ସ୍ୱତନ୍ତ୍ର ପଦକ୍ଷେପ ନେଉଛୁ। ଯେଉଁଟା ତଳୁଆ ଅଞ୍ଚଳ ରହିଛି ବା ପାଣି ଗଭୀରା ଅଞ୍ଚଳ ରହିଛି, ବୁଡ଼ିବାର ସମ୍ଭାବନା, ସେଠି ସମସ୍ତ ପଶୁମାନଙ୍କୁ ଉଚ୍ଚ ସ୍ଥାନକୁ ଆଣିବାର ମଧ୍ୟ ବ୍ୟବସ୍ଥା ସମସ୍ତ କଲେକ୍ଟରମାନଙ୍କୁ କରାଯାଇଛି ଏବଂ ଆମର CDPO ମାନେ DFO ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆମର ସେମାନଙ୍କର ମଧ୍ୟ ଖାଦ୍ୟର ବ୍ୟବସ୍ଥା ଯେଉଁ ଆମେ କରିଛୁ, କିପରି ଭାବରେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିବ, ଆମ ପାଖରେ ମଧ୍ୟ ଓମ୍ଫେଡ଼କୁ ମଧ୍ୟ କୁହାଯାଇଛି, ଖାଦ୍ୟ ମଧ୍ୟ ଆମ ପାଖରେ ମହଜୁଦ ଅଛି ଯେ ଆମେ ସମସ୍ତ ପ୍ରାଣୀ ସମ୍ପଦ ପାଇଁ ବା ପଶୁ ସମ୍ପଦ ପାଇଁ ଆମେ ଖାଦ୍ୟ ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରୁଛୁ। ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଆମର କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମ ବିଭାଗ ସତର୍କ ଏବଂ ସଜାଗ ରହିଛି। ବୁଲା ଗାଈ ଗୋରୁ ଯେଉଁମାନେ ସବୁ ବାହାରେ ରହିଯାଇଛନ୍ତି ସେମାନଙ୍କୁ ଆଣିବା ପାଇଁ କ'ଣ ବ୍ୟବସ୍ଥା କିଛି କରାଯାଇଛି? ନିଶ୍ଚିତ ଭାବରେ ଯେଉଁମାନେ ବୁଲା ଗାଈ ଗୋରୁ ଯେଉଁମାନେ ବି ରହିଛନ୍ତି, ଆମେ ମଧ୍ୟ ଖାଦ୍ୟ ଦେବା ପାଇଁ ଯଦି ପୁରା ଯେଉଁଟା ପ୍ରଭାବିତ ହେବ, ଯେଉଁଟା ବାତ୍ୟା ପ୍ରଭାବିତ ହେବ, ସେହି ଅଞ୍ଚଳରେ ଆମେ ସମସ୍ତ ପଶୁ ସମ୍ପଦ ବା ବୁଲା ଗାଈ ଗୋରୁ କୁକୁର ସେମାନଙ୍କର ମଧ୍ୟ ଖାଇବାର ବ୍ୟବସ୍ଥା ମଧ୍ୟ ଆମେ କରୁଛୁ।